ଏକ ପ୍ରେମ କାହାଣୀ। ଲଭ୍, ସେକ୍ସ ଏବଂ ଧୋକାରେ ଛନ୍ଦି ହୋଇଛନ୍ତି ବିଧାୟକ। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି, ହେଲେ ବିଧାୟକ ନୀରବ। ପଡ଼ୁଛି ତିର୍ତ୍ତୋଳ ବିଧାୟକଙ୍କ ଅଡ଼ୁଆ। ଥାନାରେ ମାମଲା ରୁଜୁ ପରେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡ଼ୁଆ ପଡ଼ିଛି। ବାନ୍ଧବୀ ସୋମାଲିକାଙ୍କ ଅଭିଯୋଗ ଆଧାରରେ ଖୁବ୍ ଶୀଘ୍ର ପୋଲିସ ବିଧାୟକଙ୍କୁ ଜେରା କରିବା ସମ୍ଭାବନା ରହିଛି। ସୋମାଲିକାଙ୍କ ବୟାନର ଭିଡ଼ିଓଗ୍ରାଫି ପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ପୋଲିସ। ଗତ ଗୁରୁବାର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏତଲା ଗ୍ରହଣ କରିଥିଲା ପୋଲିସ। ଗତ 8 ମାସ ଧରି ବିଧାୟକ ବିଜୟ ଶଙ୍କର ଓ ବାନ୍ଧବୀ ସୋମାଲିକାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତିର୍ତ୍ତୋଳ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହେବା ପରେ ପ୍ରାଥମିକ ତଦନ୍ତ ପ୍ରକ୍ରିୟାକୁ ହାତକୁ ନେଇଛି ପୋଲିସ। ଏହି ପରିପ୍ରେକ୍ଷୀରେ ପୀଡ଼ିତା ସୋମାଲିକା ଦାସଙ୍କ ବୟାନ ରେକର୍ଡ ହୋଇଛି। 7 ଘଣ୍ଟା ଧରି ଜଗତସିଂହପୁର ଥାନାରେ ଫୌଜଦାରୀ ଦଣ୍ଡବିଧି ସହିତାର ଧାରା 161ରେ ବୟାନ ସଂଗ୍ରହ କରାଯାଇଛି। ଅନୁରୂପ ଭାବେ ସନ୍ଧ୍ୟାରେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ସୋମାଲିକାଙ୍କ ଡାକ୍ତରୀ ମାଇନା କରାଯାଇଛି। ପ୍ରେମ ପ୍ରତାରଣା ଜନିତ ଏହି ଘଟଣା ପୋଲିସ ପାଖକୁ ଆସିବା ପୂର୍ବରୁ ଉଭୟ ବିଧାୟକ ଓ ସୋମାଲିକାଙ୍କ ଯୁଗଳବନ୍ଦୀ ଫଟୋ ସୋସିଆଲ ମିଡିଆରେ ବେଶ କିଛି କାଳ ଘୁରି ବୁଲୁଥିଲା। ପରବର୍ତ୍ତୀ ସମୟରେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ତିର୍ତ୍ତୋଳ ବିଧାୟକ ବିଜୟଙ୍କ ଉପରେ ସଙ୍ଗୀନ ଆରୋପ ଲଗାଇଥିଲେ ପ୍ରେମିକା ସୋମାଲିକା। ବିବାହ ପ୍ରମାଣପତ୍ର ପ୍ରସ୍ତୁତିର ଧାର୍ଯ୍ୟ ସମୟ ପୂର୍ବରୁ ବିଜୟ ଶଙ୍କର ଆଉ ଧରାଛୁଆଁ ଦେଉନଥିବାର ଅଭିଯୋଗ ଆଣି ସୋମାଲିକା ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ। ଏତଲାରେ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଉଥିବା ଭଳି ଗୁରୁତର ଅଭିଯୋଗ ମଧ୍ୟ ଅଣାଯାଇଥିଲା। ପରେ ହାଇକୋର୍ଟଙ୍କ ଆଦେଶରେ ନିକଟରେ ଜଗତସିଂହପୁର ଥାନାରେ ଅନୁରୂପ ଏକ ମାମଲା ବିଜୟ ଶଙ୍କରଙ୍କ ବିରୋଧରେ ରୁଜୁ ହୋଇଛି। ଲଭ୍, ସେକ୍ସ ଏବଂ ଧୋକାରେ ଏହି ଚର୍ଚ୍ଚିତ ମାମଲାରେ ବିଧାୟକ ବିଜୟ ଶଙ୍କର ସମ୍ପୂର୍ଣ୍ଣ ନିରବତା ରକ୍ଷା କରି ଚାଲିଥିବା ଲକ୍ଷ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।